ଦେଖନ୍ତୁ ବନ୍ଧୁଗଣ, ଏଟା ଆମ ଗାଁ ପାଖରେ ଥିବା ନଦୀ। ଆମେ ଏଠିକି ଆସିଛୁ ଗାଧୋଇବାକୁ। ଲୋକ ତାଙ୍କର କେତେ କାର୍ଯ୍ୟକ୍ରମ କ'ଣ କରୁଛନ୍ତି, ଏଇଠି ଆମେ ବର୍ତ୍ତମାନ ଗାଧୋଇବୁ। ହ୍ୟାଲୋ ଗାଇଜ୍, ଦିସ୍ ଇଜ୍ ସୁପ୍ରଭାତ, ଆଇ ଆମ୍ ସୁପ୍ରଭାତ। ମୋ ନାଁ ହେଉଛି ସୁପ୍ରଭାତ, କିଛି ନାହିଁ ମାନେ ଡାକ ନା ଅଛି, ନିକ୍ ନେମ୍ ସିପୁ ସିପୁଲ, ଲୋକମାନେ କିଛି ନାହିଁ, ଯିଏ ଶ୍ରଦ୍ଧାରେ ଭଲ ପାଇବାରେ ଯିଏ ଯାହା ନାଁ ଡାକିପାରିବ, କିଛି ଅସୁବିଧା ନାହିଁ। ଏ ଆମର ଗାଁ ହେ, ଗାଁ କେ ପାସ ମେ ଆଗେ, ଛୋଟା ସା ତ ନାହିଁ ବୋଲୁଙ୍ଗା, ଇତନା ବଡ଼ା ବି ନାହିଁ ହେ, ମିଡିୟମ ସାଇଜ କା, ପତା ନାହିଁ ନଦୀ କା ତ ଅନ୍ଦାଜା ନାହିଁ ଲଗା ସକତେ। ଓକେ, ମେ ଅର୍ ମେରା ଦୋ ଦୋସ୍ତ ଓ ଆଗେ ଯା ରେ, ହମ ତିନୋ ଆଏ ହେ ୟା, ଥୋଡ଼ା ସା ନାହେଙ୍ଗେ, ମସ୍ତି ମସ୍ତି କରେଙ୍ଗେ, କୁଛ ଭିଡ଼ିଓ ଫିଡ଼ିଓ ଥୋଡ଼ା ସା ସୁଟିଂ କରେଙ୍ଗେ, ଉସକୋ ବାଦ ଯାଏଙ୍ଗେ। ଆରେ ଫୁଲ ଏନ୍ଜୟ କରେଙ୍ଗେ, ଫୁଲ ଏନ୍ଜୟ କରେଙ୍ଗେ ଆଜ। अभी इस टाइम में एक गाना हो जाए, मिले हो तुम हमको बड़े नसीबों से, इतना चाहिए। ओके okay।